ଚୈତ୍ରରେ ଝାମୁ ଜାତଲୋ ବଉଳ, ଚୈତ୍ରରେ ଝାମୁ ଜାତଲୋ ବଉଳ, ଚୈତ୍ରରେ ଝାମୁ ଜାତ। ତେର ଭକତିଆ ଦଣ୍ଡ ଗଡ଼ୁଥିବେ, ତେର ଭକତିଆ ଦଣ୍ଡ ଗଡ଼ୁଥିବେ, କରିଥିବେ କାଷ୍ଠାବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି। ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ, ଦିଏ ମା ମଙ୍ଗଳା ଯାଚି, ବଉଳ ଲୋ ଦିଏ ମା ମଙ୍ଗଳା ଯାଚି। ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ, ସଙ୍ଗାତ ଲୋ ପୀଠରେ ଲାଗିବ ନାଟ। ଗୁପତ କୋଠିରେ ଦଣ୍ଡ ଜିଆଇବେ, ବନ୍ଦାପନା କରି ଘଟ। ପାଟ ଦଣ୍ଡୁଆକୁ ଦେଖ ଦେଖ, ହାତେ ଧରିଛନ୍ତି ଆଜ୍ଞା ଛାଟ। 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ, ପଢ଼ାନ୍ତି ଗୁପତ ପାଠ, ସଙ୍ଗାତ ଲୋ ପଢ଼ାନ୍ତି ଗୁପତ ପାଠ। କୁଶ ଗଣ୍ଠି ଚମ୍ପା ଫୁଲ ଖୋସି, ଉପାସିଆ ସର୍ବେ ମିଶି, ସଙ୍ଗାତ ଲୋ ଉପାସିଆ ସର୍ବେ ମିଶି। ପାଣି ତୋଳି ସାରି ପଣା ସାରୁଥିବେ, ପାଣି ତୋଳି ସାରି ପଣା ସାରୁଥିବେ, ଈଶ୍ୱର ପାର୍ବତୀ ଚିନ୍ତି। ଖରା ହେଉଥିବ ଟାଇଁ ଟାଇଁ, ଝାଞ୍ଜି ପିଟୁଥିବ ଝାଇଁ ଝାଇଁ। ଭକତଙ୍କୁ ମା ମୁଦା ଦେଉଥିବ, ଭକତଙ୍କୁ ମା ମୁଦା ଦେଉଥିବ, ଖଣ୍ଡା ଧରି ଉଭା ହୋଇ, ସଙ୍ଗାତ ଲୋ ଖଣ୍ଡା ଧରି ଉଭା ହୋଇ। ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡୁଥିବ, ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡୁଥିବ, ରୋଗ ଶୋକ ଦୂର ପାଇଁ। ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ, ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ, ପ୍ରତ୍ୟକ୍ଷ ଦେଖିବା ଯାଇ। ଧନ୍ୟ ଧନ୍ୟ ତାର ମହିମାକୁ।